ରୋଗୀଙ୍କ ପ୍ରତ୍ୟାବର୍ତ୍ତନ ଖବର ଶୁଣି ବିଗିଡ଼ିଲା ବିବାଦୀୟ କବି ମୁରାବର ରାଣାଙ୍କ ସ୍ୱାସ୍ଥ୍ୟ। ନିର୍ବାଚନରେ ଯୋଗୀ ଜିତିଲେ ୟୁପି ଛାଡ଼ି ଚାଲିଯିବାକୁ ଧମକ ଦେଇଥିଲେ ମୁନାବର ରାଣା। ସୋସିଆଲ ମିଡିଆରେ ଲୋକେ ମୁନାବରଙ୍କୁ ପଚାରିଲେ କେବେ ଛାଡ଼ୁଛ ୟୁପି, ତାଙ୍କ ଝିଅ ଉରୁସ୍କାକୁ ନିର୍ବାଚନରେ ମିଳିଲା ନୋଟା ଠାରୁ ମଧ୍ୟ କମ୍ ଭୋଟ। ମୋଦି ଓ ଯୋଗୀ ବିରୋଧ ପାଇଁ ଜଣାଶୁଣା ବିବାଦୀୟ ଉର୍ଦ୍ଦୁ କବି ମୁନାବର ରାଣା ନିର୍ବାଚନ ପୂର୍ବରୁ କହିଥିଲେ ଯେ ଯଦି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ପୁଣି କ୍ଷମତାକୁ ଆସେ ତେବେ ସେ ଉତ୍ତରପ୍ରଦେଶ ଛାଡ଼ିଦେବେ। ନିର୍ବାଚନ ପୂର୍ବରୁ ତାଙ୍କର ଏହି ବକ୍ତବ୍ୟ ଚର୍ଚ୍ଚାରେ ଥିଲା। ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ବିଜେପିର ଉତ୍ତରପ୍ରଦେଶରେ ବିପୁଳ ବିଜୟ ଓ କ୍ଷମତାରେ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ହୋଇଯିବା ପରେ ମୁନାବର ରାଣା ପୁଣି ଥରେ ଚର୍ଚ୍ଚାରେ ଆସୁଛନ୍ତି। ତେବେ ଉତ୍ତରପ୍ରଦେଶରେ ବିଜେପିର ବିପୁଳ ବିଜୟ ପରେ ସୋସିଆଲ ମିଡିଆରେ ୟୁଜରମାନେ ମୁନାବର ରାଣାଙ୍କ ଉତ୍ତରପ୍ରଦେଶ ଛାଡ଼ି ଚାଲିଯିବା ସମ୍ପର୍କିତ ବକ୍ତବ୍ୟ ବିଷୟରେ ପୁଣି ପଚାରିଛନ୍ତି। ମୁନାବର ତାଙ୍କ କଥା ଅନୁସାରେ କେବେ ଉତ୍ତରପ୍ରଦେଶ ଛାଡ଼ିବେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ପ୍ରତ୍ୟାବର୍ତ୍ତନ ଉପରେ ମୁନାବର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏକ୍ଜିଟ୍ ପୋଲ୍ରେ ବିଜେପି ଜିତିବା ସମ୍ପର୍କିତ ସୂଚନା ମିଳିବା ପରେ ହିଁ ମୁନାବରଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିବା କୁହାଯାଉଛି। ସେ ଘରେ ରହି ନିଜର ଚିକିତ୍ସା କରୁଥିବା ତାଙ୍କ ପରିବାରବର୍ଗ ପକ୍ଷରୁ କୁହାଯାଇଛି। ଏହା ସହିତ ସୋସିଆଲ ମିଡିଆରେ ୟୁଜରମାନେ ମୁନାବରଙ୍କ ସମ୍ପର୍କିତ ମଜାଦାର ଫଟୋ ମଧ୍ୟ ଜାରି କରିଛନ୍ତି। ଦୂରଦର୍ଶନର ସାମ୍ବାଦିକ ଅଶୋକ ଶ୍ରୀବାସ୍ତବ ଏକ ଟ୍ୱିଟ୍ କରି କହିଛନ୍ତି ଯେ ମୁନାବର ରାଣାଜୀ ୟୁପି ଛାଡ଼ିବାର ପ୍ରସ୍ତୁତି ଚାଲିଛି। ଜଣେ ୟୁଜର ଏକ ଫଟୋ ସେୟାର କରି ଲେଖିଛନ୍ତି, ଅଲବିଦା ଉତ୍ତରପ୍ରଦେଶ, ଅଚ୍ଛା ଚଲତା ହୁଁ, ଦୁଆଓ ମେ ୟାଦ ରଖନା। ଅନ୍ୟପକ୍ଷରେ ତାଙ୍କର ଝିଅ ଉରୁଷା ରାଣାଙ୍କୁ ମଧ୍ୟ ଜନସାଧାରଣ ଜୋରରେ ଝଟକା ଦେଇଛନ୍ତି। ଉରୁଷା ରାଣା କଂଗ୍ରେସ ଟିକେଟ୍ରେ ଉନ୍ନାଓ ଜିଲ୍ଲାର ପୂର୍ବା ସିଟ୍ରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ତାଙ୍କର ଅମାନ ଧରାଇଛନ୍ତି। କେବଳ ସେତିକି ନୁହେଁ, ଏହି ବିଧାନସଭା ଆସନରେ ନୋଟାକୁ ଯେତିକି ଭୋଟ୍ ମିଳିଛି ଉରୁଷାଙ୍କୁ ତାଠାରୁ ମଧ୍ୟ କମ୍ ଭୋଟ୍ ମିଳିଛି। ନିର୍ବାଚନ କମିଶନଙ୍କ ଦ୍ୱାରା କରାଯାଇଥିବା ତଥ୍ୟ ଅନୁସାରେ ଏହି ଆସନରେ ନୋଟାକୁ ମୋଟ 2602 ଭୋଟ୍ ମିଳିଥିବା ବେଳେ ମୁନାବରଙ୍କ ଝିଅ ଉରୁଷାଙ୍କୁ ତାଠାରୁ ମଧ୍ୟ କମ୍ ଅର୍ଥାତ 1808 ଭୋଟ୍ ମିଳିଛି। ଏହି ସିଟ୍ରେ ଉରୁଷା ପଞ୍ଚମ ସ୍ଥାନରେ ରହିଛନ୍ତି। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ନିର୍ଯାତିତ ହିନ୍ଦୁ, ଶିଖ, ବୌଦ୍ଧ ଓ ଖ୍ରୀଷ୍ଟିଆନମାନଙ୍କୁ ଭାରତର ନାଗରିକତା ଦେବା ପାଇଁ ସଂସଦରେ ସିଏଏ ଆଇନ ପାରିତ ହେବା ପରେ ଏହା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହୋଇଥିଲା ସେତେବେଳେ ଓଡ଼ିଶା ଏହାର ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।